ଦେଖନ୍ତୁ, ଏ କେବଳ ଏହି ଘଟଣା ନୁହେଁ, ଯେଉଁ କଥା ଆମେ ଆମର ନିର୍ବାଚନ ପୂର୍ବରୁ ସଂକଳ୍ପ ପତ୍ରରେ କହିକି ଆସିଥିଲୁ, ଜିରୋ ଟଲରାନ୍ସ ଫର୍ ଏନି କ୍ରାଇମ୍ ରିଲେଟେଡ୍ ଟୁ ୱିମେନ୍, କୌଣସି ମହିଳାମାନଙ୍କ ପ୍ରତି କୌଣସି ପ୍ରକାର ତାଙ୍କର ଏମିତି ତାଙ୍କର ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ସରକାର ପ୍ରାଥମିକତା ଓ ଅଗ୍ରାଧିକାର ଦେବେ, ସେ କଥା ସରକାର ପୁରାପୁରି ବଜାୟ ରଖିବେ ବୋଲି ନିଷ୍ପତ୍ତି ସରକାରଙ୍କର ଅଛି। ଏବଂ ଯେତେବେଳେ ଘଟଣା ସର୍ବସମ୍ମୁଖକୁ ଆସିଲା ଗତକାଲି, ଏ ବାବଦରେ ଯଦିଓ ଆମେ ଦୁଇ ତିନି ଦିନ ଧରିକି ସମସ୍ତେ ଆମର ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ 100 ଦିନର ଯେଉଁ କାର୍ଯ୍ୟକ୍ରମ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟ ଆମେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲୁ, ଯେତେବେଳେ ଘଟଣା ଆସିଲା ଗତକାଲି ସକାଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ମନ୍ତ୍ରୀସ୍ତରୀୟ କମିଟି ତିଆରି କରିଥିଲେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଓ ମୁଁ, ଏ ଚାରିଜଣ ଏ କମିଟିର ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ଯେଉଁ ଆର୍ମି ଭେଟେରାନ୍ସ ମାନେ ଅଛନ୍ତି ଏବଂ ପୀଡ଼ିତା ତାର ପରିବାର, ବିଶେଷ କରିକି ଚର୍ଚ୍ଚା ଆଲୋଚନା କରାଯାଉ, ସେମାନେ ଯେମିତି ଚାହୁଁଛନ୍ତି, ଯେଉଁଭଳି ଭାବରେ ଚାହୁଁଛନ୍ତି ତାଙ୍କୁ ନ୍ୟାୟ ମିଳିବ ବୋଲି ଯେଉଁ ସେମାନେ ଦାବି କରୁଛନ୍ତି, ସେ ନ୍ୟାୟ ଦେବାର ପ୍ରକ୍ରିୟାର ପ୍ରାରମ୍ଭ କରାଯାଉ। ସେମାନେ କାଲି ସନ୍ଧ୍ୟା ସମୟରେ ଆମକୁ ରାଜ୍ୟ ଅତିଥି ଭବନର କନଫରେନ୍ସ ହଲ୍ରେ ସମସ୍ତେ ଭେଟିଲେ, ତାଙ୍କର ଗ୍ରିଭାନ୍ସ କହିଲେ ଏବଂ ତାଙ୍କ ଗ୍ରିଭାନ୍ସ ଶୁଣିବା ପରେ ଯାହା ଯାହା ତାଙ୍କର ଦାବି ଥିଲା ସେ କଥା ବି ଉପସ୍ଥାପନ କଲେ। ସେ ଦାବିକୁ ଆଧାର କରିକି ରାତି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲେ, ସେ ବାବଦରେ ଏକ ବିଶେଷ ଆଲୋଚନା ହେଲା ଏବଂ ନିଷ୍ପତ୍ତି ହେଲା ଯେ ଯେଉଁ କଥା ସେମାନେ ଦାବି କରୁଛନ୍ତି ଗୋଟିଏ ବିଚାର ବିଭାଗୀୟ ତଦନ୍ତ ପାଇଁ, ତୁରନ୍ତ ସେ ବିଚାର ବିଭାଗୀୟ ତଦନ୍ତ ପାଇଁ ସରକାର ନିଷ୍ପତ୍ତି ନେବେ, ଇଏ ଥିଲା ପ୍ରଥମ କଥା। ଏବଂ ତା ବାଦେ ଆଉ ଗୋଟିଏ ପାଦ ଆଗକୁ ଯାଇକି ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଯେଉଁଟା ପୋଲିସ ଦ୍ୱାରା ମନିଟର୍ଡ ହେଉଥିଲା, ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍କୁ କୋର୍ଟ ଦ୍ୱାରା ମନିଟର କରିବା ପାଇଁ, ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ମନିଟର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଏବଂ ସେ ଅନୁଯାୟୀ ରାଜ୍ୟର ଗୃହ ବିଭାଗ ଅନରେବଲ୍ ହାଇକୋର୍ଟକୁ ଏକ ଅନୁରୋଧ ପତ୍ର ଦେଇଛନ୍ତି, ସେ ବାବଦରେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟ ବିଚାରପତି ଯେ କେଉଁ ଜଜ୍ଙ୍କ ଦ୍ୱାରା ସେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍କୁ ପୁରାପୁରି ଭାବରେ ମନିଟର କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଜୁଡ଼ିସିଆଲ ଇନକ୍ୱାରି ଯେଉଁଟା ହେଇଛି, ବିଚାର ବିଭାଗୀୟ ତଦନ୍ତ, ସେଇଟା ବି ଟାଇମ୍ ବାଉଣ୍ଡ କରାହେଇଛି, ନ୍ୟାୟ ଠିକ୍ ସମୟରେ ପହଞ୍ଚିବା ଦରକାର ଅଛି ପୀଡ଼ିତାଙ୍କ ପାଖରେ। ସେହି ଦୃଷ୍ଟିକୋଣରୁ 60 ଦିନ ଭିତରେ ସେ କମିଶନର କନକ୍ଲୁଡ଼ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ କ୍ରାଇମବ୍ରାଞ୍ଚର ବି ଯେଉଁ ଇନଭେଷ୍ଟିଗେସନ୍ ତାକୁ ବି ତ୍ୱରିତ ବେଗରେ ସେହି ସମୟ ସୀମା ଭିତରେ ତା'ର ବି ଇନଭେଷ୍ଟିଗେସନ୍ ପ୍ରକ୍ରିୟାକୁ ଶେଷ କରିବାକୁ ପୁରାପୁରି ଭାବରେ ଦାୟିତ୍ୱବାନ ଭାବରେ ସରକାର ନିଷ୍ପତ୍ତି ନେଇଛନ୍ତି।